It's 4:36 p.m. ଆମ ଘର ସାତଶଳା ମନ୍ଦିର। କଣ ହେଇଛି ତମର ଅସୁବିଧା କଣ ହେଇଛି? ଆଜ୍ଞା ମୋ ସ୍ୱାମୀ ମୋ ଉପରେ ବହୁତ ଅତ୍ୟାଚାର କରିଛନ୍ତି। ମୋ ଶାଶୁ ଘର ଲୋକ, ମୋ ଶାଶୁ ଶ୍ୱଶୁର ସମସ୍ତେ ମୋ ସହିତ। ବାହାଘର ତମର କେବେ ହେଇଥିଲା? ମେ 7, 2017 ମସିହାରେ ମୋ ବାହାଘର ହୋଇଥିଲା। ବାହାଘରରୁ ଆଜି ପର୍ଯ୍ୟନ୍ତ କଣ ତମର ଅସୁବିଧା ହେଲା? ମୋ ସ୍ୱାମୀ ଗୋଟେ ଅଲଗା ଝିଅକୁ ଭଲ ପାଉଥିଲେ, ଯାହାଦ୍ୱାରା କି ସେ ମୋତେ ସେଇ କାରଣରୁ ଅନେକ ପ୍ରକାରର ମାନସିକ, ଶାରୀରିକ ଏବଂ ଯୌତୁକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ ତାଙ୍କ ସହିତ। ତମ ସ୍ୱାମୀ ଆଉ ଗୋଟେ ଝିଅ ଭଲ ପାଉଥିଲେ ବୋଲି ତମେ କେବେ ଜାଣିଲ? ମୋ ବାହାଘରର କିଛି ଦିନ ପରେ ଜାଣିଲି। କିଛି ଦିନ ମାନେ କେତେ ବର୍ଷେ କି 2 ବର୍ଷ କି 6 ମାସ ଏମିତି କଣ? 6-7 ମାସ ପରେ 6 ଜାଣିଲି। 7 ମାସ ପରେ। ତାପରେ ଆଜ୍ଞା। ତାପରେ ମୁଁ ତାଙ୍କୁ କହିଲି, ସେ ମୋ କଥାକୁ ଶୁଣିଲେନି। ସେ ତାଙ୍କ ମନମାନି କଲେ, ସେ କଥାରେ ଅଡ଼ି ରହିଲେ, କହିଲେ ତୁ କ'ଣ କରିବୁ, ଯାହା କ'ଣ କରିବୁ, ମୁଁ ମୋର କିଛି ପରିବର୍ତ୍ତନ ହେଇପାରିବିନି। ତାପରେ ଏମିତି ଚାଲିଲା। ମୋର ବି ଛୁଆଟେ ଥିଲା। ଏମିତି ଘରେ ବି କହିଥିଲି ଏସବୁ ବିଷୟରେ। ଘରେ ମଧ୍ୟ ଆଉ କ'ଣ କରିବେ, କିଛି କହିଲେ ସେ ପରିବର୍ତ୍ତନ ହେଲେନି ଏବଂ ଆମ ଘର ଲୋକଙ୍କୁ ମଧ୍ୟ ଦୁନିଆ ପ୍ରକାରର ତାଙ୍କ ବହୁତ କଥା କହିଲେ। ସେମାନେ ମୋ ବିଷୟରେ ଖରାପ ଭଲ କରି କହିଲେ। ତାପରେ ଏମିତି ରହିଥିଲି। ତାପରେ ମୋର ଇଗ୍ନୋର ଏକ୍ଜାମ୍ ଥିଲା, ଆସିଥିଲି ଘରକୁ। ପୁଅ ଆସିଥିଲା ମୋ ସହିତ। ତାପରେ ପୁଅକୁ ନେଲେ, ଆଉ ଛାଡ଼ିଲେନି। ତାପରେ ପୁଅ ଥିଲା ସେଠି। ମୁଁ ଏମିତି ଶୁଣିବାକୁ ପାଇଲି ଯେ ସେ ଆଉ ଗୋଟେ ଝିଅ ସହିତ ପଳେଇଛନ୍ତି। ତାପରେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିକି ସେଠି ରହିଥିଲି। ରହିଲା ପରେ ସେ କିଛି ଦିନ ପରେ ଆସିଲେ। ମୋ ପୁଅ କଥା ପଚାରିଲାରୁ ସେ କିଛି ଶୁଣିଲେନି। କହିଲେ ତୁ ତ ତମ ଘରେ ଯାଇକି ରହିଥିଲୁ, ଏବେ ପୁଅ କାହିଁ ଖୋଜୁଛୁ, ଏଇଭଳି କହିଲେ। ତାପରେ ମୁଁ ଥିଲି। ତାପରେ ଗୋଟେ ଦିନ ସେଇ 8 ତାରିଖ ଦିନ ସକାଳୁ ଆସିକି ମୋତେ କହିଲେ ତୋ ବାପ ଭାଇଙ୍କି ଡାକେ, ନହେଲେ ତୋତେ ମାରିଦେବି, ଖାଇବାକୁ ଦେବିନି, ଏଠି କାହିଁକି ରହିଛୁ, ଏମିତି କହିଲେ। ତାପରେ ମୋତେ ନେଇକି ଆମ ଘର ପାଖରେ ଛାଡ଼ି କଲେ। ମୁଁ ତାପରେ ବାପା କି କକା କେହି ଘରେ ନଥିଲେ। ମୋତେ କୁଆଡ଼େ କିଏ କହିବେ ମୁଁ ଯାଇଥିଲି ସେଠିକି, ପୁଣି କାହିଁକି ଆସିଲି ବୋଲି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସେଠି ଗଲି। ଗଲାବେଳକୁ ସେ ତାଙ୍କର ଚାବି ପକେଇ ଦେଇଛନ୍ତି, ଆଉ ଚାବି ଖୋଲିଲେନି। ମୁଁ ସେଇଠି ଠିଆ ହେଲି। ରାତି 10ଟାରେ ଆସିକି ସିଏ ସେଇଠି ଥିଲେ। ସେ ତାଙ୍କର କ'ଣ ସିମେଣ୍ଟ ରଡ଼ କାମ କରାହେଉଥିଲା, ସେ ସେଇଠି ଥିଲେ। ତାପରେ ଯେମିତି ସେ କବାଟ ଖୋଲିଲେନି। ତାପରେ ସେ ପୋଲିସ ଫାଣ୍ଡି ଲୋକମାନେ ଆସିଲେ, କହିଲେ କାହିଁକି ଏଠି ଠିଆ ହେଇଛ, 110 ତମକୁ ବିଦା କରିଦେବୁ। ତଥାପି ମୋ ଭାଇ ମୁଁ ସେଇଠି ଥିଲୁ। ଥିଲା ପରେ ସେ ଖୋଲିଲେନି। ତାପରେ ଆମ ସେ ପଛପଟେ ଗୋଟେ ଗେଟ୍ଟା ଖୋଲା ଥିଲା। ମୁଁ ଘରକୁ ଯେମିତି ଗଲି, ସେଇଠୁ ମୋତେ ମାରିବା ଷ୍ଟାର୍ଟ କଲେ। ମୋତେ ମୋ ଚୁଟି ଘୋଷାରିକି ମୁଣ୍ଡକୁ କଚାଡ଼ି ପିଟି ଦେଲେ। ପିଟି ଦେଲା ପରେ ପୁଣି ମୋ ଭାଇ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ବାହାରେ ଥିଲା, ମୁଁ ଘର ଭିତରେ ଥିଲି। ସେ ବାହାରେ ଯାଇକି ଘର ଭିତରେ ପହଞ୍ଚିଲା ପରେ ସେ ଆଉ ମାରିଲେନି, ତାଙ୍କର ଦୌଡ଼ିକି ପଳେଇଲେ। ତାପରେ ବହୁତ ଜଣ ଲୋକଙ୍କୁ ଡାକିକି ଆଣିକି ମୋତେ, ମୋ ଭାଇଙ୍କି ସମସ୍ତଙ୍କୁ ମାରିଲା ପରେ ମୋ ବାପା ଖବର ପାଇକି ଯାଇକି ପହଞ୍ଚିଲେ। ସେମାନେ ଘରେ ନଥିଲେ, ଆସିକି ପହଞ୍ଚିଲେ ସେଠି ଯାଇକି ଖବର ପାଇକି। ପହଞ୍ଚିଲା ପରେ ମୁଁ 108 ଆମ୍ବୁଲାନ୍ସରେ ଭଦ୍ରକକୁ ଗଲି ମେଡ଼ିକାଲ ଯାଇକି ଆସିଲି। FIR ଦେଲି ଥାନାରେ। ସେମାନେ ଆମ କଥାକୁ କିଛି ଭଲସେ ଗ୍ରହଣ ନ କଲା ଭଳି ମୋତେ ଅନୁଭବ ହେଲା। ତାପରେ ଆଜି ହିଁ ମୁଁ ମୋ ପୁଅକୁ ସେଇ ଫାଣ୍ଡି ଲୋକମାନେ ମୋତେ ଆଣିକି ଫେରେଇଛନ୍ତି। ଆମ ଘର ଲୋକ ପଚାରିଲେ ଯେ ସେ କୋଉଠୁ ପୁଅକୁ ଆଣିଲୁ, ସେମାନେ କୌଣସି ଉତ୍ତର ଦେଲେନି। କହିଲେ ଆମେ ଆଣିଲୁ, ପୁଅକୁ ତ ଆଣିଲୁ ଆଉ। ତମେ ଏ ସମ୍ପର୍କରେ ପ୍ରଥମେ ମଞ୍ଜୁଗଡ଼ ଫାଣ୍ଡି, ତାପରେ ଭଣ୍ଡାରିପୋଖରୀ ଥାନାରେ ଅଭିଯୋଗ କଲ। ଆଜ୍ଞା। ଅଭିଯୋଗ କରିବାର କେତେ ଦିନ ତଳେ ଅଭିଯୋଗ କରିଥିଲ? ଆମେ 9 ତାରିଖ ଦିନ ଅଭିଯୋଗ କରିଥିଲୁ। 9 ତାରିଖ ଦିନ ଅଭିଯୋଗ କରିଥିଲ। 9 ଆଜ୍ଞା। ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ପୁଲିସ ପକ୍ଷରୁ କୌଣସି ପ୍ରଥମ କାର୍ଯ୍ୟକ୍ରମ ଗ୍ରହଣ କରାଯାଉନଥିବା ତମେ ଅନୁଭବ କରୁଛ? ଆଜ୍ଞା, ଅନୁଭବ କରୁଛି।